ଆଜି ଆରମ୍ଭ ହୋଇଯାଇଛି ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଯୋଗ ଦେଉଛନ୍ତି ଆମେରିକା, ଅଷ୍ଟ୍ରେଲିଆ, ଜର୍ମାନୀ, ସିଙ୍ଗାପୁର ଏବଂ ବେଲାରୁଷ ପରି 16ଟି ଦେଶ। 100ରୁ ଉର୍ଦ୍ଧ୍ୱ ଶିଳ୍ପପତି ମାନଙ୍କ ସହିତ ଏମଓୟୁ ମାନେ ବୁଝାମଣା ପତ୍ର ସ୍ୱାକ୍ଷର ହେବାର ଯୋଜନା। ଏହି ସ୍ୱାକ୍ଷର ସାଧାରଣତଃ industrial park, green hydrogen, manufacturing ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ହେବାର ସମ୍ଭାବନା ରହିଛି। ଏହି କନକ୍ଲେଭରେ ଏଲ୍ ଏନ୍ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ ଭଳି ବଡ଼ ବଡ଼ ଶିଳ୍ପ ନେତାମାନେ ଯୋଗ ଦେବାକୁ ଯାଉଛନ୍ତି। ଓଡ଼ିଶାର ଡବଲ ଇଞ୍ଜିନ ସରକାର ଏହି କନକ୍ଲେଭକୁ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ହେବ ବୋଲି ଘୋଷଣା କରିଛି। 2036 ସୁଦ୍ଧା ଭାରତକୁ ଏକ ବିକଶିତ ରାଜ୍ୟ ବନାଇବାର ଯୋଜନା ରହିଛି। ବିଗତ 7 ମାସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ଥର ଓଡ଼ିଶା ଆସିଲେଣି। ଏଥିରୁ ଜଣାଯାଏ ଯେ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାକୁ ବୋଧହୁଏ ଉଦ୍ୟମ ଚାଲିଛି। ଅବଶ୍ୟ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସମୟରେ ବହୁତ ଥର ଏହିପରି କନକ୍ଲେଭ ହୋଇସାରିଛି, କିନ୍ତୁ ସେତେଟା ଆଶାନୁଚିତ ସଫଳତା ମିଳିଥିବାର ଅନୁମାନ ହେଉନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶା କ'ଣ ଏଥିରୁ ଉପକୃତ ହେବ?